ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ପଣସର ଚକୁଳି ପିଠା ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତା'ହେଲେ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା ମୁଁ ଏଠି ଦେଢ଼ଶହ ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇ ଓଭରନାଇଟ୍ ସୋକ୍ ହେବା ପାଇଁ ରଖିଦେଇଥିଲି ଏହା ପାଖାପାଖି ହାଫ୍ ଗ୍ଲାସ୍ ହେବ ବର୍ତ୍ତମାନ ଚାଉଳ ଭଲ ଭାବରେ ସୋକ୍ ହୋଇଯାଇଛି ଏଠି ମୁଁ କୋଡ଼ିଏଟି ପାଚିଲା ପଣସର କୋଲାକୁ ନେଇଛି ମୁଁ ତା'ର ମଞ୍ଜିକୁ ବାହାର କରି ନେଇଛି ପିଠା କରିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି ଓ ଲୁଣ ନେଇଛି ସ୍ୱାଦ ଅନୁସାରେ ଗୁଡ଼ ନେଇଛି ଦୁଇ ଚାମଚ ଓ ନଡ଼ିଆ କୋରା ନେଇଛି ଚାରି ଚାମଚ ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ପଣସର ଚକୁଳି ପ୍ରଥମେ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ସେଥିରେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଅଜାଡ଼ି ନେବା ବର୍ତ୍ତମାନ ସେଥିରେ ଆମେ ଗୁଡ଼କୁ ଆଡ଼୍ କରିନେବା ନଡ଼ିଆ କୋରାକୁ ଆଡ଼ କରିନେବା ଓ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବା ଓ ଏହାକୁ ଚିକଣ କରି ବାଟି ନେବା ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରି ନେଇଛି ଏହାକୁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା

ମୁଁ ଗ୍ୟାସ୍ ଉପରେ ଗୋଟିଏ ତାୱାକୁ ଗରମ ହେବା ପାଇଁ ରଖିଦେଇଛି ସେଥିରେ ଅଳ୍ପ ତେଲ ଡ୍ରିଜିଲ୍ କରିନେବା ଓ ଏହାକୁ ଭଲ ଭାବରେ ସ୍ପ୍ରେଡ଼ କରିନେବା ଓ ଆମେ ନର୍ମାଲି ଯେଉଁଭଳି ଭାବରେ ଚକୁଳି ପିଠା ପ୍ରସ୍ତୁତ କରିଥାନ୍ତି ସେହିପରି ବ୍ୟାଟରକୁ ତାୱାର ସେଣ୍ଟରରେ ଅଜାଡ଼ି ନେବା ଓ ଏହାକୁ ଏହିପରି ସ୍ପ୍ରେଡ଼ କରି ନେଇ ଚକୁଳି ପିଠା ପ୍ରସ୍ତୁତ କରିନେବା ଏହାର ଉପରେ ଅଳ୍ପ ଅଏଲ୍ ବୁଲାଇ ନେବା ଆପଣ ଚାହିଁଲେ ଏଇ ପିଠାକୁ ଘିଅରେ ମଧ୍ୟ କରିପାରିବେ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି ବର୍ତ୍ତମାନ ପିଠାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆମେ ଏହାକୁ ଏହିପରି ଫ୍ଲିପ୍ କରିନେବା ଓ ଦୁଇ ସାଇଡ଼୍ରୁ ଆମେ ଭଲ ଭାବରେ କୁକ୍ କରି ନେବା ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି ଏହାକୁ ମୁଁ ତାୱାରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରରୁ ଚକୁଳି ପ୍ରସ୍ତୁତ କରିନେବା ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିବା ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲ୍ରେ ଓଡ଼ିଆ ଅଥେଣ୍ଟିକ୍ ସରୁ ଚକୁଳି କିପରି ପ୍ରସ୍ତୁତ କରାଯାଏ ତା'ର ରେସିପି ଅପଲୋଡ଼୍ କରିସାରିଛି ଆପଣ ଯଦି ସେହି ରେସିପିକୁ ମିସ୍ କରିଦେଇଛନ୍ତି ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି ଆପଣ ଚାହିଁଲେ ସେହି ରେସିପିକୁ ଫଲୋ କରିପାରିବେ ବର୍ତ୍ତମାନ ଆମର ଦ୍ୱିତୀୟ ପିଠା ବି ପ୍ରସ୍ତୁତ ହୋଇଯାଇଛି ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାଗୁଡ଼ିକ ପ୍ରସ୍ତୁତ କରିନେବା ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପାଚିଲା ପଣସର ଚକୁଳି ପିଠା ଆପଣ ଏହି ପିଠାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ আও যদি আজিৰ ভিডিঅ'ট আপোনাক ভাল লাগি থাকে ত' নিশ্চয় আপোনাৰ ফ্ৰেণ্ডছ আিলেটিভ মানে হ্ৱাটছপ আৰু ফেচবুক জৰিয়তে সেয়াৰ কৰোঁ পুনি থাকে দেখা হ'ব আচিপি সৈতে সেইপৰ্যন্ত বাই থেংক ফৰ ৱাচিং জয় জগন্নাথ